କରି ସେ ଠାକୁରେ ନେଇଯାଅ ମୋତେ ମୋ ସ୍ୱାମୀଙ୍କ ନିକଟେ। ହଁ ହଁ ମୋ ଦୁଃଖ କହି କହି ଅମୃତ ସୁନ୍ଦର ସୁଗ୍ରୀବ ଯେପରି ବସି ଧରିଥିଲା ବେଳକୁ ରାଜ ସିଂହାସନେ ମୁଁ ମଧ୍ୟ ତତେ ଧରି ବସିବି ମୋର ରାଜ ସିଂହାସନ। ହୋଇବ ପାପ अरे भले जा पूर्व सुग्रीव जगन न करो क्षीर भज भज तुम मते अनरे जाए क्षमा कर दियो क्षमा कर दियो अरे असो सुंदर अरे असो
କାହାକୁ ବଳ କାନୁ ଶୁଭିଗଲା ଯାଅ ଯାଅ ରେ ମା ଖବର ଯାଅ ଦିନେ ଆସିବ ନିଶ୍ଚୟ ଯୁଗିବ ହେବ ଦଣ୍ଡଧର ଯୁଗିବ ହେବ ଦଣ୍ଡଧର